ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ବ୍ୟାପୁଛି କରୋନା ଭାଇରସ, ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 43 ଜଣ ଆକ୍ରାନ୍ତ, ସୁସ୍ଥ ହେଲେଣି 3 ଜଣ। ନିୟନ୍ତ୍ରଣ ପାଇଁ ନିଆଯାଉଛି ସମସ୍ତ ସମ୍ଭାବ୍ୟ ପଦକ୍ଷେପ, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କରୋନା ଭାଇରସ ପରୀକ୍ଷା ପାଇଁ ପ୍ରତିଷ୍ଠା ହେଲା ଅଧିକ 31 ଲାବରେଟୋରୀ। ଦେଶରେ 46 ଲାବରେଟୋରୀ ସକ୍ରିୟ। ଦିଲ୍ଲୀ ସରକାରୀ କର୍ତ୍ତାଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଲୋଚନା। ଦିଲ୍ଲୀରେ 4 ଆକ୍ରାନ୍ତ ଚିହ୍ନଟ। ପ୍ରଧାନମନ୍ତ୍ରୀଙ୍କ ଢାକା ଗସ୍ତ ବାତିଲ। ୟେସ୍ ବ୍ୟାଙ୍କ ସଙ୍କଟ। ପ୍ରତିଷ୍ଠାତା ରାଣା କପୁରଙ୍କ ବିରୋଧରେ ସିବିଆଇ ରୁଜୁ କଲା ଏତଲା। ଠକେଇ ଦୁର୍ନୀତି ଓ ଅପରାଧମୂଳକ ଷଡ଼ଯନ୍ତ୍ର ଅଭିଯୋଗ। ଏତଲାରେ ରାଣାଙ୍କ ପତ୍ନୀ ଓ କନ୍ୟାଙ୍କ ସମେତ 13 ଜଣଙ୍କ ନାମ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ମୁମ୍ବାଇର ଅନେକ ସ୍ଥାନରେ ଚଢ଼ାଉ। ୟେସ୍ ବ୍ୟାଙ୍କ ସଙ୍କଟ ପଛରେ କଂଗ୍ରେସର ହାତ ଥିବା ଅଭିଯୋଗ କଲା ବିଜେପି। ବ୍ୟାଙ୍କର ମାଲିକଙ୍କୁ 2 କୋଟି ଟଙ୍କାରେ ରାଜୀବ ଗାନ୍ଧୀଙ୍କ ତୈଳଚିତ୍ର ବିକ୍ରି କରିଥିଲେ ପ୍ରିୟଙ୍କା ଭଦ୍ରା ଗାନ୍ଧୀ। ମୋଦି ୟେସ୍ ବ୍ୟାଙ୍କ ଓ ଏଲ୍ଆଇସିକୁ ଡୁବାଇ ଦେଲେ ବୋଲି ଅଭିଯୋଗ କଲା କଂଗ୍ରେସ। ଆନ୍ତର୍ଜାତିକ ବଜାରରେ କମିଲା ଅଶୋଧିତ ତୈଳ ଦର, ବ୍ୟାରେଲ୍ ପିଛା 30% ହ୍ରାସ। ସେନ୍ସେକ୍ସ ଓ ନିଫ୍ଟି ରେକର୍ଡ ପରିମାଣ ହ୍ରାସ ଯୋଗୁଁ ସେୟାର ବଜାରରେ ଉଦ୍ବେଗ। ଜମ୍ମୁ କାଶ୍ମୀରରେ ଏନ୍କାଉଣ୍ଟର, ସୋପିଆନରେ 2 ଆତଙ୍କବାଦୀ ନିହତ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ, ସର୍ଚ୍ଚ ଅପରେସନ ଜାରି। ସଂକ୍ଷେପରେ ରାଜ୍ୟ ଖବର। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର 545 କୋଟି ଟଙ୍କା ଜମା ରଖାଯିବା ନେଇ ତେଜସ୍ୱୀ ରାଜନୀତି। ମୁଖ୍ୟମନ୍ତ୍ରୀ ମୁହଁ ଖୋଲିବାକୁ ଦାବି କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଖାଲି ଚିଠି ଲେଖା ନୁହେଁ, ଖୋଳତାଡ଼ କରାଯାଉ, ଭୟଙ୍କର ଭ୍ରଷ୍ଟାଚାର ବୋଲି ଅଭିହିତ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଦାବି କଲେ ଉଚ୍ଚସ୍ତରୀୟ ଅନୁସନ୍ଧାନ। ଚନ୍ଦକା ଜଙ୍ଗଲରେ ନରହନ୍ତା ଦନ୍ତା ହାତୀ ନରସିଂହାର ମୃତ୍ୟୁ। ଯାଜପୁର ଅଞ୍ଚଳରେ ଉତ୍ପାତ କରିବା ପରେ ଚନ୍ଦକା ଅଭୟାରଣ୍ୟର କୁମାର ଖୁଣ୍ଟିରେ ରଖିଥିଲା ବନ ବିଭାଗ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନରରେ ଏସ୍ସିବିର 2 ଜଣ ବରିଷ୍ଠ ଡାକ୍ତର, ହେମାଟୋଲୋଜି ବିଭାଗ ମୁଖ୍ୟ ଡାକ୍ତର ରବୀନ୍ଦ୍ର ଜେନା ଓ ଡାକ୍ତର ସୁଧା ସେଠୀଙ୍କ ସମ୍ପର୍କରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତଦନ୍ତ। 2018 ଉଭୟଙ୍କୁ ଗିରଫ କରିଥିଲା ଦୁର୍ନୀତି ନିବାରଣ ବିଭାଗ। ସମଗ୍ର ରାଜ୍ୟରେ ଆନନ୍ଦ ଉଲ୍ଲାସର ସହ ଦୋଳ ପୂର୍ଣ୍ଣିମା ପର୍ବ ପାଳିତ। ପୁରପଲ୍ଲୀରେ ଦୋଳବେଦୀରେ ଝୁଲି ଦର୍ଶନ ଦେଲେ ଠାକୁର। ଆରମ୍ଭ ହେଲା ଦୋଳ ମେଳଣ, ଗ୍ରାମ ପରିକ୍ରମା କରି ଚାଚେରୀ ଭୋଗ ଗ୍ରହଣ। କୁଡ଼ିଆ ଘରେ ନିଆଁ ଲାଗି ବାଲେଶ୍ୱର ସହଦେବ ଖୁଣ୍ଟା ରେଳ କଲୋନୀରେ ବୃଦ୍ଧା ଜୀବନ୍ତ ଦଗ୍ଧ। ପାଟଣାର ତୁରୁମୁଙ୍ଗା ଥାନା ଖିରେଇ ଟାଙ୍ଗିରି ଗ୍ରାମରେ ଖେଳୁଥିବା ବେଳେ କୂଅରେ ଖସିପଡ଼ି 2 ବର୍ଷର ଶିଶୁ ମୃତ। ହୋଲି ପାଇଁ ଟ୍ୱିନ୍ ସିଟିରେ କଡ଼ା ନିରାପତ୍ତା ବ୍ୟବସ୍ଥା। ଭୁବନେଶ୍ୱରରେ ପଇଁତରା ମାରିବ 16 ପାଟ୍ରୋଲିଂ ପାର୍ଟି। ମଦ୍ୟପାନ କରି ଗାଡ଼ି ଚଳାଉଥିବା ଲୋକଙ୍କ ଉପରେ ରଖାଯିବ ସ୍ୱତନ୍ତ୍ର ନଜର, ସୂଚନା ଦେଲେ ଡିସିପି। ଓଡ଼ିଶା ଷ୍ଟାମ୍ପ ଭେଣ୍ଡର ମହାସଂଘର ରାଜ୍ୟସ୍ତରୀୟ ବୈଠକ ବଡ଼ସଂଘ ନାରାୟଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ସଭାପତି ଆଡଭୋକେଟ୍ ଅନନ୍ତ ପ୍ରସାଦ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଇ ଷ୍ଟାମ୍ପ ବ୍ୟବସ୍ଥାକୁ ଦୃଢ଼ ବିରୋଧ କରାଯିବା ସଙ୍ଗେ ସଙ୍ଗେ ଏହା ବିରୋଧରେ ପ୍ରତି ଜିଲ୍ଲାରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଘୋଷଣା କରାଯାଇଛି। ସଭାପତି ଶ୍ରୀ ଜେନା କହିଥିଲେ ଯେ ରାଜ୍ୟ ସରକାର ଇ ଷ୍ଟାମ୍ପ ବ୍ୟବସ୍ଥା ପ୍ରଚଳନ କରି ଷ୍ଟାମ୍ପ ଭେଣ୍ଡରମାନଙ୍କ ଦାନା ପାଣିରେ ଧୂଳି ଦେଇଛନ୍ତି। ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯିବ। ରାଜ୍ୟ ସରକାର ଇ ଷ୍ଟାମ୍ପରେ କମିଶନ ଧାର୍ଯ୍ୟ କରି ଷ୍ଟାମ୍ପ ଭେଣ୍ଡରଙ୍କୁ ସାମିଲ କରିବା, ଷ୍ଟାମ୍ପ ଭେଣ୍ଡରଙ୍କୁ ଷ୍ଟାମ୍ପ ଓ କୋର୍ଟ ଫି କ୍ରୟ ବିକ୍ରୟର ସୁଯୋଗ ଦେବା, କୋର୍ଟ ଫି ଷ୍ଟାମ୍ପରେ କ୍ରୟ ବିକ୍ରୟ କ୍ଷମତା ଏବଂ କମିଶନ ବୃଦ୍ଧି କରିବା ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଷ୍ଟାମ୍ପ ଭେଣ୍ଡରମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବାକୁ ସେ ଦୃଢ଼ ଦାବି କରିଥିଲେ। ସବୁ ଷ୍ଟାମ୍ପ ଭେଣ୍ଡରଙ୍କୁ ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦିଆଯିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଥିବା ସଭାପତି ପ୍ରକାଶ କରିଥିଲେ। ଇ ଷ୍ଟାମ୍ପ ପ୍ରଚଳନକୁ ମହାସଂଘ ପକ୍ଷରୁ 2015 ବିରୋଧ କରାଯାଇ ଆସୁଛି। ଏ ସମ୍ପର୍କରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜସ୍ୱ ସଚିବ ଓ IGR ଅବଗତ କରାଯିବା ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରାଯିବା ସହିତ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସତ୍ତ୍ୱେ କୌଣସି ପଦକ୍ଷେପ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇ ନାହିଁ। HSCL କମ୍ପାନୀ 1 ଟଙ୍କାରୁ ଉର୍ଦ୍ଧ୍ୱ ଷ୍ଟାମ୍ପ ପେପର ବିକ୍ରି କରି ଭେଣ୍ଡରମାନଙ୍କ ଜୀବିକା ଉପରେ କୁଠାରଘାତ କରୁଛି ବୋଲି ବୈଠକରେ ଅଭିଯୋଗ କରାଯିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାର ତୁରନ୍ତ ପୁରୁଣା ବ୍ୟବସ୍ଥାର ପୁନଃ ପ୍ରଚଳନ କରିବା ସହିତ ଇ ଷ୍ଟାମ୍ପ ବ୍ୟବସ୍ଥା ଉଚ୍ଛେଦ ପାଇଁ ଦାବି କରାଯାଇଥିଲା। ନଚେତ ଆଗାମୀ ଦିନରେ ଇ ଷ୍ଟାମ୍ପ ଅଫିସ ସମ୍ମୁଖରେ ଧାରଣା ଦିଆଯିବ ବୋଲି ବୈଠକରେ ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ। ଏହି ବୈଠକରେ ସଂଘର ରାଜ୍ୟ ସମ୍ପାଦକ ରାମକୃଷ୍ଣ ପରିଡ଼ା,
ପୁରୀ ଜିଲ୍ଲା ସଭାପତି ସୁକାନ୍ତ ମହାନ୍ତି ଓ ବିଭିନ୍ନ ଜିଲ୍ଲାରୁ ଶତାଧିକ ଷ୍ଟାମ୍ପ ଭେଣ୍ଡର ଯୋଗ ଦେଇଥିଲେ। ଜୟରାମ ସେନାପତି, ବିଶ୍ୱମୋହନ ମିଶ୍ର, ତପନ ମହାନ୍ତି ପ୍ରମୁଖ ବୈଠକ ପରିଚାଳନାରେ ସହଯୋଗ କରିଥିଲେ। ନ୍ୟାସନାଲ ଆସୋସିଏସନ ଅଫ ପୋଷ୍ଟାଲ ଏମ୍ପ୍ଲୟିଜ୍ ଏନ୍ଏପିର ଏକାଦଶ ଦ୍ୱିବାର୍ଷିକ ସମ୍ମିଳନୀ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀର ଖୋଲା ଅଧିବେଶନରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ସମ୍ବଲପୁର ରିଜିଅନର ପୋଷ୍ଟମାଷ୍ଟର ଜେନେରାଲ ଲଳିତେନ୍ଦୁ ପ୍ରଧାନ, ପୁରୀ ଡିଭିଜନର ସିନିୟର ସୁପରିନଟେଣ୍ଡେଣ୍ଟ ଅଫ୍ ପୋଷ୍ଟ ଅଫିସେସ ଆଦିତ୍ୟ କୁମାର ନାୟକ ଓ କଟକ ଆର୍ଏମ୍ଏସ୍ର ବରିଷ୍ଠ ଅଧୀକ୍ଷକ ସଞ୍ଜୟ କୁମାର ମହାପାତ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଆସୋସିଏସନର ସଭାପତି ଗୋବିନ୍ଦ ଚନ୍ଦ୍ର ପ୍ରତିହାରୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ୟୁନିୟନର ଅବସରପ୍ରାପ୍ତ କର୍ମଚାରୀ ଓ ନବାଗତ ସଭ୍ୟମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସମ୍ମିଳନୀରେ ଆସୋସିଏସନର ମହିଳା ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଥିଲା। ଓଡ଼ିଶା ସର୍କଲ ସମ୍ପାଦକ ମନୋଜ କୁମାର ପାଣିଗ୍ରାହୀ, ପୋଷ୍ଟମ୍ୟାନ ୟୁନିୟନର ସର୍କଲ ସମ୍ପାଦକ ଲମ୍ବୋଦର ରାଉତ ଖୋଲା ଅଧିବେଶନରେ ଉପସ୍ଥିତ ଥିଲେ। ବିଭିନ୍ନ ଡିଭିଜନର ସମ୍ପାଦକ ଓ ଅଧିକାରୀମାନେ ସମ୍ମିଳନୀରେ ଯୋଗ ଦେଇଥିଲେ। ସମ୍ପାଦକ ସରୋଜ କାନ୍ତି ଦେଙ୍କ ଦ୍ୱାରା ବାର୍ଷିକ ରିପୋର୍ଟ ପାଠ କରାଯାଇଥିଲା। ଏହି ଅବସରରେ ଆସୋସିଏସନର ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏନ୍ଏପିର ଗ୍ରୁପ୍ ସି ର ସମ୍ପାଦକ ରୂପେ ସରୋଜ କାନ୍ତି ଦେ ଓ ସଭାପତି ରୂପେ ଗଙ୍ଗାଧର ସାହୁ, ପୋଷ୍ଟମ୍ୟାନ ଆସୋସିଏସନର ସମ୍ପାଦକ ରୂପେ ସନ୍ତୋଷ କୁମାର ଦାସ ଓ ସଭାପତି ରୂପେ ଜଗବନ୍ଧୁ ଶତପଥୀ ସର୍ବସମ୍ମତି କ୍ରମେ ନିର୍ବାଚିତ ହୋଇଥିଲେ। ସମ୍ମିଳନୀରେ ଉତ୍ତମ ଭିତ୍ତିଭୂମି ଯନ୍ତ୍ରପାତି ଓ ମାନବ ସମ୍ବଳ ଡାକ ବିଭାଗ ପକ୍ଷରୁ ଯୋଗାଇ ଦିଆଯିବା ଏକାନ୍ତ ଆବଶ୍ୟକ ବୋଲି ସମ୍ପାଦକ ଶ୍ରୀ ଦେ ମତ ପ୍ରକାଶ କରିବା ସହ ଏହାଦ୍ୱାରା ଜନସାଧାରଣଙ୍କର ଉତ୍ତମ ସେବା କରାଯାଇପାରିବ ବୋଲି କହିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଆସୋସିଏସନର ଉପସଭାପତି ଭବାନୀ ପ୍ରସାଦ ମିଶ୍ର, ରମେଶ ଚନ୍ଦ୍ର ମହାପାତ୍ର, ଭବାନୀ ପ୍ରସାଦ ମିଶ୍ର, ରଶ୍ମିରଞ୍ଜନ ସ୍ୱାଇଁ, ରଞ୍ଜିତ କୁମାର ମିଶ୍ର, ସୁକାନ୍ତ କୁମାର ସାହୁ, ସତ୍ୟଜିତ ଭୁଜବଳ ପ୍ରମୁଖ ସମ୍ମିଳନୀ ପରିଚାଳନା କରିଥିଲେ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କି ମହାନବ ପୁରୀ। ଫୋନ ନମ୍ବର 06752255382 255383 2553384। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ବିଜେପି ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସିଂହଦ୍ୱାରଠାରୁ ବାହାରିଥିବା ଏହି ଶୋଭାଯାତ୍ରା ହୋଟେଲ ଗୋଲ୍ଡେନ ପ୍ୟାଲେସ୍ ପର୍ଯ୍ୟନ୍ତ ଯାଇଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ବାଲିପଡ଼ା ସରପଞ୍ଚ ଚିତ୍ତରଞ୍ଜନ ବେହେରା ପ୍ରମୁଖ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଶତାଧିକ ମହିଳା ଏହି ଶୋଭାଯାତ୍ରାରେ ସାମିଲ ହୋଇ ମହିଳା ସୁରକ୍ଷା ଆମର ଦାବି ଓ ମହିଳାଙ୍କୁ ସମାନ ଅଧିକାର ଦିଆଯାଉ ଆଦି ସ୍ଲୋଗାନ ଦେଇଥିଲେ। ଶୋଭାଯାତ୍ରା ପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। Thank you.
ଶ୍ରୀକ୍ଷେତ୍ରରେ ଭକ୍ତିପୂତ ପରିବେଶ ମଧ୍ୟରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି ରଙ୍ଗ ଓ ଅବିରର ପର୍ବ ଦୋଳ ପୂର୍ଣ୍ଣିମା। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଦୋଳଯାତ୍ରା ଉପଲକ୍ଷେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ତୁଳଗୋବିନ୍ଦ ଠାକୁର ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ଦୋଳବେଦୀର ଝୁଲଣାରେ ବସି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଦୋଳବେଦୀରେ ଠାକୁର ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଜମିଥିଲା। ବିଭିନ୍ନ ପାରମ୍ପରିକ ନୀତି ସମ୍ପନ୍ନ ପରେ ଦୋଳଗୋବିନ୍ଦ ଠାକୁର ଲକ୍ଷ୍ମୀ ଓ ସରସ୍ୱତୀଙ୍କ ସହ ଫୁଲ ଓ ଅବିରର ବର୍ଷା ମଧ୍ୟରେ ସୁସଜ୍ଜିତ ମଣି ବିମାନରେ ଦୋଳବେଦୀକୁ ଯାଇ ଦୋଳିରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଦୋଳପୂର୍ଣ୍ଣମୀ ଅବସରରେ ରତ୍ନ ସିଂହାସନରେ ଶ୍ରୀଜୀଉମାନଙ୍କୁ ଚିତାକର୍ଷକ ସୁନାବେଶ ବା ରାଜାଧିରାଜ ବେଶରେ ସଜ୍ଜିତ କରାଯାଇଥିଲା। ଦୋଳପୂର୍ଣ୍ଣମୀ ଉପଲକ୍ଷେ ସହରରେ ବୃଦ୍ଧି ପାଇଥିଲା ପଶ୍ଚିମା ଯାତ୍ରୀ ଓ ବହିରାଗତ ଭକ୍ତମାନଙ୍କର ସମାଗମ। ସଂକୀର୍ତ୍ତନ ଧ୍ୱନିରେ ମୁଖରିତ ହୋଇ ଉଠିଥିଲା ବଡ଼ଦାଣ୍ଡ। ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ, ମୈଲମ, ତଡ଼ପଲାଗି, ଅବକାଶ, ରୋଷହୋମ ଓ ସୂର୍ଯ୍ୟପୂଜା ଆଦି ପ୍ରାତ୍ୟହିକ ନୀତି ସମ୍ପନ୍ନ ହେବା ପରେ ଶ୍ରୀବିଗ୍ରହମାନଙ୍କୁ ମେକଅପ୍ ସର୍ବାଙ୍ଗ, ନୂଆଲୁଗା ଲାଗି ଓ ଗଭା ଲାଗି ବେଶ କରାଯାଇଥିଲା। ଅବକାଶ ନୀତି ପରେ ପାଳିଆ ମେକଅପ୍ ଚନ୍ଦନ ବିଜେ କରାଇ ଆଣିଥିଲେ ଓ ପୁଷ୍ପାଳକ ସେବକଙ୍କ ଦ୍ୱାରା ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରାଯାଇଥିଲା। ଖଇକରା ଭୋଗ ଛାମୁକୁ ଆସିବା ପରେ ଦକ୍ଷିଣ ଘରୁ ଦୋଳଗୋବିନ୍ଦ ଠାକୁର ଭିତର ସିଂହାସନକୁ ବିଜେ କରିଥିଲେ। ପୂଜାପଣ୍ଡା ପଞ୍ଚୋପଚାରରେ ଭୋଗ ମଣହି କରାଇବା ସହ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରଦାନ କରିବା ପରେ ଦୋଳଗୋବିନ୍ଦ ଠାକୁର ଲକ୍ଷ୍ମୀ ଓ ସରସ୍ୱତୀଙ୍କ ସହ ରତ୍ନ ସିଂହାସନ ଚତୁଃପାର୍ଶ୍ୱରେ ସାତବେଢ଼ା ପରିକ୍ରମା କରିଥିଲେ। ଠାକୁର ଠାକୁରାଣୀଙ୍କୁ କଳାହାଟ ଦ୍ୱାର ଦେଇ ନାଭିକଟା ମଣ୍ଡପକୁ ନିଆଯାଇଥିଲା। ସେଠାରେ ମହାସ୍ନାନ, ମାଜଣା, ବନକଲାଗି, ନୂଆ ପାଟ ଓ ଶାଢ଼ୀ ଲାଗି କରାଯିବା ସହ ଠାକୁର ଠାକୁରାଣୀଙ୍କୁ ବେଶ କରାଯାଇଥିଲା। ଶୀତଳ ଭୋଗ ଓ ବନ୍ଧାପଣା ପରେ ଠାକୁର ଠାକୁରାଣୀ ସାତ ପାହାଚ ଦ୍ୱାରରେ ରଖାଯାଇଥିବା ସୁସଜ୍ଜିତ ବିମାନରେ ବିଜେ କରି ଘଣ୍ଟଛୁତା କାହାଳୀ ସହିତ ବଡ଼ଦେଉଳକୁ ତିନି ବେଢ଼ା ବୁଲିଥିଲେ। ଏହାପରେ ବିମାନ ବଡ଼ୁମାନଙ୍କ ଦ୍ୱାରା ବିମାନକୁ ସିଂହଦ୍ୱାର ଦେଇ ପଟୁଆରେ ଦୋଳବେଦୀକୁ ନିଆଯାଇଥିଲା। ବିମାନ ଆଗେ ଆଗେ ସଂକୀର୍ତ୍ତନ ଦଳମାନେ କୀର୍ତ୍ତନ କରି ଚାଲିଥିଲେ। ବିଜେ କାହାଳୀ, ତେଲିଙ୍ଗି ବାଦ୍ୟ, ଘଣ୍ଟ ଘଣ୍ଟା, ଝାଞ୍ଜ ଓ ଖୋଳ କରତାଳ ଧ୍ୱନିରେ ଶବ୍ଦାୟିତ ହୋଇ ଉଠିଥିଲା ସିଂହଦ୍ୱାର ଠାରୁ ଦୋଳବେଦୀ ପର୍ଯ୍ୟନ୍ତ ରାସ୍ତା। ବହୁ ଭକ୍ତ ନରନାରୀ ଅବିର ବୋଳି ହୋଇ ବିମାନ ସହ ଦୋଳବେଦୀ ପର୍ଯ୍ୟନ୍ତ ଯାଇଥିଲେ। ରାସ୍ତା ସାରା ଭକ୍ତମାନେ ଠାକୁର ଠାକୁରାଣୀଙ୍କ ଉପରକୁ କରିଥିଲେ ଅବିର ଓ ପୁଷ୍ପବୃଷ୍ଟି। ବିଭିନ୍ନ ରଙ୍ଗର ଅବିରରେ ରାସ୍ତା ହୋଇଯାଇଥିଲା ରଙ୍ଗୀନ। ଦୋଳବେଦୀ ନିକଟରେ ବିମାନ ପହଞ୍ଚିବା ପରେ ସତ୍ୟନାରାୟଣ ମନ୍ଦିରରେ ପନ୍ତିଭୋଗ ସମର୍ପଣ କରାଯାଇଥିଲା। ମହାଜନ ସେବକମାନେ ଦୋଳଗୋବିନ୍ଦ, ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ହାତରେ ବିଜେ କରାଇ ନେଇ ଦୋଳବେଦୀ ଉପରେ ସାତ ଘେରା ବୁଲାଇବା ପରେ ଦୋଳବେଦୀରେ ବନ୍ଧା ଯାଇଥିବା ଦୋଳିରେ ବିଜେ କରାଇଥିଲେ। ଆଜି ବିରଜ ମେ ପୁରୀରେ ରେସିଆ, ଆଜି ବିରଜ ମେ
ରଙ୍ଗୀନ ଚନ୍ଦ୍ରାତପରେ ଦୋଳବେଦୀକୁ ସୁସଜ୍ଜିତ କରାଯାଇଥିଲା। ଦୋଳବେଦୀ ଉପରେ ଝୁଲୁଥିବା ଠାକୁର ଠାକୁରାଣୀଙ୍କୁ ହଜାର ହଜାର ଭକ୍ତ ଦର୍ଶନ କରିବା ସହ ଦୋଳବେଦୀ ତଳେ ଧୂପ ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ଭକ୍ତମାନଙ୍କ ଦ୍ୱାରା ଖଇ କୋରା ଚଣା ସାକର ଖଣ୍ଡଗଡ଼ା ଭୋଗ କରାଯିବା ସହ ଆମ୍ବକଷି ଓ ଅବିର ଲାଗି କରାଯାଇଥିଲା। ଦୋଳବେଦୀ ଉପରେ ଓ ତଳେ ଭକ୍ତମାନେ ପୂଜକମାନଙ୍କ ମାଧ୍ୟମରେ ଭୋଗ ସମର୍ପଣ ଓ ଅବିର ଲାଗି କରାଇଥିଲେ। ସନ୍ଧ୍ୟା ପରେ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ଦୋଳବେଦୀର ଶୋଭା ଥିଲା ଅତ୍ୟନ୍ତ ଆକର୍ଷଣୀୟ। ଦୋଳବେଦୀ ନିକଟରେ ବହୁ ଅସ୍ଥାୟୀ ଭୋଗ ଦୀପ ଦୋକାନ ଖୋଲିଥିଲା। ଶୃଙ୍ଖଳିତ ଦର୍ଶନ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବହୁ ସଂଖ୍ୟକ ପୋଲିସ ମୁତୟନ ହୋଇଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି ଗୋପାଳବଲ୍ଲଭ ରୋଡ ତହସିଲ ଅଫିସ ଛକ 9437281455। ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ପାରମ୍ପରିକ ବିଧିବିଧାନ ସହ ସମ୍ପନ୍ନ ହୋଇଯାଇଛି ଅଗ୍ନି ଉତ୍ସବ ବା ମେଣ୍ଢାପୋଡ଼ି ନୀତି। ଏହି ନୀତି ଦେଖିବା ପାଇଁ ଦୋଳବେଦୀ ନିକଟରେ ଭକ୍ତମାନଙ୍କର ଭିଡ଼ ଜମିଥିଲା। ମଧ୍ୟାହ୍ନ ଧୂପ ମୈଲମ ସରିବା ପରେ ପାଳିଆ ମେକଅପ ଚନ୍ଦନ ବିଜେ କରାଇ ଆଣିଥିଲେ ଓ ପୁଷ୍ପାଳକ ସେବକଙ୍କ ଦ୍ୱାରା ସର୍ବାଙ୍ଗ ଲାଗି କରାଯାଇଥିଲା। ଦୋଳଗୋବିନ୍ଦ ଠାକୁର ଲକ୍ଷ୍ମୀ ଓ ସରସ୍ୱତୀ ଚାଚେରୀ ବେଶ ପାଇଁ ଦକ୍ଷିଣୀ ଘରେ ପଡ଼ିଥିବା ଖଟସେଜ ଉପରେ ବିଜେ କରିଥିଲେ। ବିଧି ଅନୁଯାୟୀ ଠାକୁର ଓ ଠାକୁରାଣୀଙ୍କୁ ଚାଚେରୀ ବେଶ କରାଯାଇଥିଲା। ଚାଚେରୀ ଭୋଗ ଓ ଦକ୍ଷିଣୀ ଘର ଭୋଗ ସରିବା ପରେ ଠାକୁର ଠାକୁରାଣୀ ଭିତରକୁ ବିଜେ କରିଥିଲେ। ମୁଦିରସ୍ଥଙ୍କ ଦ୍ୱାରା ପ୍ରସାଦ ଲାଗି ଓ ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାରରେ ଭୋଗ ମଣହି କରାଯାଇଥିଲା। ପୂଜାପଣ୍ଡା ପତି ଓ ମୁଦିରସ୍ଥଙ୍କ ଦ୍ୱାରା ଫଗୁ ବିଜେ କରାଯାଇ ଶ୍ରୀଅଙ୍ଗରେ ଲାଗି କରାଯାଇଥିଲା। ବନ୍ଦାପନା ପରେ ମୁଦିରସ୍ଥ ସିଂହାସନ ତଳେ ତିନି ବାଡ଼ରେ ଫଗୁ ଅଞ୍ଜଳି କରିଥିଲେ। ଶ୍ରୀଅଙ୍ଗରେ ଚନ୍ଦନ ଓ ଫଗୁମୁଣି ଲାଗି କରାଯିବା ସହ ଆଲଟ ଚାମର କରାଯାଇଥିଲା। ଆଜ୍ଞାମାଳ ପାଇବା ପରେ ଦୋଳଗୋବିନ୍ଦ ଠାକୁର ଓ ଠାକୁରାଣୀଙ୍କୁ ଲକ୍ଷ୍ମୀ ମନ୍ଦିର ଠାରେ ପାଲିଙ୍କିରେ ବିଜେ କରାଯାଇଥିଲା। ସେଠାରେ ଲକ୍ଷ୍ମୀନାରାୟଣଙ୍କ ମଧ୍ୟରେ ଫଗୁ ଖେଳ ପ୍ରସାଦ ଲାଗି ଓ ବନ୍ଦାପନା ସରିବା ପରେ ଠାକୁର ଠାକୁରାଣୀ ବିମାନକୁ ବିଜେ କରିଥିଲେ। ବିମାନକୁ ସିଂହଦ୍ୱାର ଦେଇ ଦୋଳବେଦୀ ନିକଟରେ ଥିବା ଅଗ୍ନି ଉତ୍ସବ ଗୃହକୁ ନିଆଯାଇଥିଲା। ପୂଜାପଣ୍ଡା ବିଧିବିଧାନ ଅନୁଯାୟୀ ଭୋଗ କରିଥିଲେ। ପ୍ରସାଦ ଲାଗି ଶୀତଳ ଭୋଗ ଓ ଚାମର ଆଲଟ ପରେ ଅଗ୍ନିଘରେ ଅଗ୍ନି ସଂଯୋଗ କରାଯାଇଥିଲା। ଅଗ୍ନିଘର ଚତୁଃପାର୍ଶ୍ୱରେ ଠାକୁର ଠାକୁରାଣୀଙ୍କ ବିମାନ ସାତ ଘେରା ବୁଲିଥିଲା। ଅଗ୍ନିଘରେ ଅଗ୍ନି ସଂଯୋଗ ଓ ଅଗ୍ନିଘର ପ୍ରଦକ୍ଷିଣ ପରେ ଠାକୁର ଠାକୁରାଣୀ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ଏହାପରେ ବଡ଼ସିଂହାର ଭୋଗ ଓ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା। ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ରାଜାଧିରାଜ ବେଶରେ ସଜ୍ଜିତ କରାଯାଇଥିଲା।
ବିଭିନ୍ନ ସ୍ୱର୍ଣ୍ଣାଳଙ୍କାର ଆଭୂଷଣ ଓ ଆୟୁଧରେ ସଜ୍ଜିତ ହୋଇ ଦାରଦେବତାମାନେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ବେଶରେ ପ୍ରଭୁ ବଳଭଦ୍ର ସ୍ୱର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, କିରୀଟି, କୁଣ୍ଡଳ, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, କଦମ୍ବମାଳି, ଘାଗଡ଼ାମାଳି, ସେବତୀମାଳି, ବାହାଡ଼ାମାଳି, ବାଘନଖିମାଳି, ଚନ୍ଦ୍ରିକା, ତିଳକ, ଅଳକା, ତ୍ରିଖଣ୍ଡିକା, ଝୋବାକଣ୍ଠି ଓ କମଳପଟିରେ ସଜ୍ଜିତ ହୋଇଥିଲେ। ବଳଭଦ୍ରଙ୍କ ଶ୍ରୀହସ୍ତରେ ଶୋଭା ପାଉଥିଲା ହଳ ଓ ମୁଷଳ ଆୟୁଧ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, ସ୍ୱର୍ଣ୍ଣ କିରୀଟି, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, କର୍ଣ୍ଣ, ଘାଗଡ଼ାମାଳି, କଦମ୍ବମାଳି, ହରିଡ଼ା କଦମ୍ବମାଳି, ବାହାଡ଼ାମାଳି, ସେବତୀମାଳି, ତାବିଜମାଳି, ତିଳକ, ଚନ୍ଦ୍ରିକା, ଅଳକା, ତ୍ରିଖଣ୍ଡିକା, ଝୋବାକଣ୍ଠି ଓ କମରପଟି ଲାଗି କରାଯାଇଥିଲା। ମହାପ୍ରଭୁ ଶ୍ରୀହସ୍ତ ଦ୍ୱୟରେ ଧାରଣ କରିଥିଲେ ସ୍ୱର୍ଣ୍ଣ ଚକ୍ର ଓ ରୌପ୍ୟ ଶଙ୍ଖ। ଦେବୀ ସୁଭଦ୍ରାଙ୍କୁ ସ୍ୱର୍ଣ୍ଣ କିରୀଟି, ଓଡ଼ିଆଣୀ, କର୍ଣ୍ଣ, ଚନ୍ଦ୍ରସୂର୍ଯ୍ୟ, କଦମ୍ବମାଳି, ଘାଗଡ଼ାମାଳି, ସେବତୀମାଳି ଆଦି ଆଭୂଷଣରେ ଆଭୂଷିତ କରାଯାଇଥିଲା। ଗବେଷକମାନଙ୍କ ମତରେ 1232 ମସିହାରୁ ଦୋଳ ପୂର୍ଣ୍ଣିମାରେ ଶ୍ରୀ ବିଗ୍ରହମାନଙ୍କୁ ସୁନାବେଶ କରାଯାଇ ଆସୁଛି। ସୂଚନାଯୋଗ୍ୟ ଯେ ଦଶହରା, କାର୍ତ୍ତିକ ପୂର୍ଣ୍ଣମୀ, ପୌଷ ପୂର୍ଣ୍ଣମୀ ଓ ଦୋଳ ପୂର୍ଣ୍ଣମୀରେ ଶ୍ରୀ ବିଗ୍ରହମାନଙ୍କୁ ରତ୍ନ ସିଂହାସନରେ ସୁନାବେଶରେ ସଜ୍ଜିତ କରାଯାଇଥାଏ। ରଥଯାତ୍ରା ଅବସରରେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥ ଉପରେ ଠାକୁରମାନଙ୍କର ଚିତାକର୍ଷକ ସୁନାବେଶ ଅନୁଷ୍ଠିତ ହୋଇଥାଏ। ହୋଟେଲ ଗଜପତି ଏକ ଆନନ୍ଦମୟ ରହଣୀର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ ରୁମ୍ ସର୍ଭିସ, ସେଫ୍ ଡିପୋଜିଟ୍ ବକ୍ସ, ଲଣ୍ଡ୍ରି ସର୍ଭିସ ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାର ହୋଟେଲ ଗଜପତି, ନ୍ୟୁ ମେରାଇନ୍ ଡ୍ରାଇଭ୍ ରୋଡ୍, ବଳିଆପଣ୍ଡା। ମହିଳା ଆରୋଗ୍ୟ ସମିତି ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ମହିଳା ଏହି କର୍ମଶାଳାରେ ଯୋଗ ଦେଇଥିଲେ। କର୍ମଶାଳାରେ ଚଳିତ ବର୍ଷର ଶ୍ରେଷ୍ଠ ମହିଳା ଆରୋଗ୍ୟ ସମିତି ସମ୍ମାନ ପ୍ରଦାନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଦ୍ୱାରା ପ୍ରଦତ୍ତ ପ୍ରମାଣପତ୍ର ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦରାଜ ଶ୍ରେଷ୍ଠ ମହିଳା ସମିତିକୁ ପ୍ରଦାନ କରିଥିଲେ। ଏହାଛଡ଼ା ବୟସ୍କା ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରାଯାଇଥିଲା। ଲକ୍ଷ୍ମୀପ୍ରିୟା ପଣ୍ଡା, ସୁଷମା ସାହୁ, ଲକ୍ଷ୍ମୀପ୍ରିୟା ମହାନ୍ତି ଓ ଲକ୍ଷ୍ମୀ ବେହେରା ପ୍ରମୁଖ କର୍ମଶାଳା ପରିଚାଳନା କରିଥିଲେ। ସମାଜସେବୀ ପ୍ରସନ୍ନ କୁମାର ମହାପାତ୍ର ଅନ୍ୟତମ ଅତିଥି ରୂପେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜୟ ଜଗନ୍ନାଥ। ଖୋଜାପଟିରେ ଥିବା ଗଙ୍ଗା ଭାଇନାଙ୍କ ସୁପ୍ରସିଦ୍ଧ ଓଲ୍ଡ ନର୍ସିଂ ସୁଇଟ୍ସକୁ ଖୋଜୁଛନ୍ତି କି? ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ପରା ଏହି ଦୋକାନଟି ଏବେ ବାଟଲୋକନାଥ ସ୍ଥିତ ପଦ୍ମିନୀ ଲଜ୍କୁ ଉଠିଯାଇଛି। ଏହି ନୂତନ ଦୋକାନରୁ ଆପଣମାନେ ପାଇପାରିବେ ମନପସନ୍ଦର ସ୍ୱାଦିଷ୍ଟ ଖଜା ଓ ଅନ୍ୟାନ୍ୟ ମିଠାଇ। ଯୋଗାଯୋଗ ଓଲ୍ଡ ନର୍ସିଂ ସୁଇଟ୍ସ, ଗ୍ରାଉଣ୍ଡ ଫ୍ଲୋର, ପଦ୍ମିନୀ ଲଜ୍, ବାଟଲୋକନାଥ ରୋଡ୍, ପୁରୀ। ଆଉ ଏକ ଶାଖା ଦୋକାନ ଅଛି ମଙ୍ଗଳାମୁଣ୍ଡି ଲେନ୍, ବାଲିସାହି। ଫୋନ୍ ନମ୍ବର 9861112626 ଓ 8270346495। କଳିଙ୍ଗ କିଡ୍ସ ପ୍ଲେ ସ୍କୁଲ ଓ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଷ୍ଟଡିଜ୍ର ମିଳିତ ବାର୍ଷିକ ଉତ୍ସବ ସରଧାବାଳି ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। କ୍ଷେତ୍ରମୋହନ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଉତ୍ସବରେ ଆଇନଜୀବୀ ଦିଗମ୍ବର ବେହେରା ଅଧ୍ୟକ୍ଷତା କରିଥିଲେ। ଉଦ୍ଘାଟନୀ ଅଭିଭାଷଣରେ ଶ୍ରୀ ଷଡ଼ଙ୍ଗୀ କହିଥିଲେ ଯେ ସ୍ନେହ, ପ୍ରେମ ଓ ଯତ୍ନ ପାଇବା ହେଉଛି ଶିଶୁର ମୌଳିକ ଅଧିକାର। ଶିଶୁର ଏହି ଅଧିକାରକୁ ସୁନିଶ୍ଚିତ କରିବା ରାଷ୍ଟ୍ର, ସମାଜ, ଶିକ୍ଷକ ଓ ଅଭିଭାବକମାନଙ୍କର ଦାୟିତ୍ୱ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ହରିହର ହୋତା ଆମ ଶିକ୍ଷା ବ୍ୟବସ୍ଥା ଭାରତୀୟ ସଂସ୍କୃତି, ପରମ୍ପରା ଓ ବିଜ୍ଞାନର ସମ୍ମିଶ୍ରଣ ଉପରେ ଆଧାରିତ ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ସେ କହିଥିଲେ ଯେ ଶୈଶବ ଅବସ୍ଥାରେ ଶିଶୁମାନଙ୍କୁ ଆଧ୍ୟାତ୍ମିକ ଭାବନା ସୃଷ୍ଟି ପାଇଁ ଶିକ୍ଷା ଦିଆଗଲେ ପରବର୍ତ୍ତୀ ସମୟରେ ସେମାନେ ସଂସ୍କାରୀ, ସାଧୁ, ଚରିତ୍ରବାନ ଓ ଆଦର୍ଶ ନାଗରିକ ହୋଇପାରିବେ। ମୁଖ୍ୟ ବକ୍ତା ସଂସ୍କୃତି ଗବେଷକ ତଥା ପୂର୍ବତନ ପୋଲିସ IG ସାରଙ୍ଗଧର ରାଇଗୁରୁ କହିଥିଲେ ଯେ ଶିଶୁ ହସିଲେ ଦୁନିଆ ହସେ। ଶିଶୁମାନେ ହେଉଛନ୍ତି ଈଶ୍ୱରଙ୍କ ସ୍ୱରୂପ।
ଶିକ୍ଷକ ହେଉଛନ୍ତି ଶିଶୁ ପାଇଁ ଦ୍ୱିତୀୟ ଈଶ୍ୱର। ଏହି ଈଶ୍ୱରମାନଙ୍କର ମହାମିଳନରେ ସ୍ୱର୍ଗୀୟ ଆନନ୍ଦ ସୃଷ୍ଟି ହୁଏ ଓ ଜଗତ ପୁଲକିତ ହୁଏ। ଶିଶୁମାନଙ୍କର ଅନ୍ତର୍ନିହିତ ପ୍ରତିଭା ଓ ଶକ୍ତିର ବିକାଶ ଦାୟିତ୍ୱ ହେଉଛି ସାମଗ୍ରିକ ଭାବେ ସମାଜର। ଶିକ୍ଷକମାନଙ୍କର ମଧ୍ୟ ଏଥିରେ ଗୁରୁ ଦାୟିତ୍ୱ ରହିଛି ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଅଧ୍ୟାପକ ସୁକାନ୍ତ କୁମାର ମହାନ୍ତି, ମଣ୍ଡଳ ଶିକ୍ଷାଧିକାରୀ ମମତା ମିଶ୍ର, ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ, ସମାଜସେବୀ ବାଦଲ କୁମାର ବେହେରା, ପଦ୍ମନାଭ ପାତ୍ର ଓ ଅନ୍ନପୂର୍ଣ୍ଣା ଦେବୀ। କ୍ଷେତ୍ରମୋହନ ଫାଉଣ୍ଡେସନର ପରିଚାଳନା ନିର୍ଦ୍ଦେଶକ ସଞ୍ଜୟ କୁମାର ପ୍ରଧାନ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି ଅବସରରେ ପରିବେଶ ପାଇଁ ପ୍ରଫୁଲ୍ଲ କୁମାର ତ୍ରିପାଠୀ, ଶିକ୍ଷା ପାଇଁ ଅଧ୍ୟାପକ ଡକ୍ଟର ପୀତାମ୍ବର ମିଶ୍ର, ସୋନାଲ ସାହୁ, ଶିଶୁ ସାହିତ୍ୟ ପାଇଁ ସୁକାନ୍ତ କୁମାର ପଣ୍ଡା, ସମାଜସେବା ପାଇଁ ବାଦଲ କୁମାର ବେହେରା ଓ ଅଭିନୟ ପାଇଁ ଅଖିଳ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ପ୍ଲେ ସ୍କୁଲ ଅଧ୍ୟକ୍ଷା ସୁଶ୍ରୀ ପ୍ରଜ୍ଞା ଶୁଭମିତା ପ୍ରତିହାରୀ। ଶିଶୁ କଳାକାରମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ପ୍ରାୟତଃ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ, ତେବେ ସାମୟିକ ଭାବେ ଆକାଶ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75% ଥିବା ବେଳେ ଅପରାହ୍ନରେ 80% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।